ବ୍ୟାସ ରୋଗର ପୂର୍ବପର୍ଯ୍ୟନ୍ତ ଅନିୟମତା ଯେଉଁ କାମ କାର୍ଯ୍ୟ ହେଉଛି, କାଲି ପାରିଷଦମାନେ ଏକଜୁଟ ଅଫିସରକୁ ଧରିକି ଘେରାଉ କରିଥିଲେ ଏବଂ ବିଭିନ୍ନ ବାଣରେ ସଜ୍ଜିତ କରିଥିଲେ। ତାହା ବ୍ୟାସ ରୋଗର ପୂର୍ବପର୍ଯ୍ୟନ୍ତ ବିକାଶ କେତେ ଦୂର ହୋଇଛି ନା କେତେ ଦୂର ବିନାଶ ହୋଇଛି ତା ସମୟ ଟିକେ କହିବେ କି? ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଭଲ ପ୍ରଶ୍ନଟିଏ ପଚାରିଲେ ବ୍ୟାସନଗର ପୌର ପରିଷଦ ଉପରେ। ମୁଁ ସ୍ୱାଗତ କରୁଛି ଆଜି ସେ ବନ୍ଧୁମାନଙ୍କୁ। ଆଜି ବିଭିନ୍ନ ସମ୍ବାଦପତ୍ରରେ ଆପଣ ଦେଖିଥିବେ, ଦୈନିକ ସମ୍ବାଦପତ୍ରରେ ହେଡ଼ିଂ ଏଇ ବାହାରିଛି, ବ୍ୟାସନଗର ପୌର ପରିଷଦରେ ବ୍ୟାପକ ଅନିୟମିତତା। ଏଠି ସଫେଇ କର୍ମଚାରୀମାନଙ୍କ ଭିତରେ ତାଙ୍କର ସ୍ଥାୟିତ୍ୱ ନାହିଁ। ସଫେଇ କର୍ମଚାରୀମାନଙ୍କୁ ନିୟୋଜିତ କରି ଯେତିକି ସଂଖ୍ୟା ଲୋକ ନିୟୋଜିତ ହୋଇଛନ୍ତି, ଅଧିକ ବିଲ୍ କରି ଖାଉଥିଲେ। ଅଚେତ ପମ୍ପିଂ ମେସିନ୍ ଇମ୍ପୋଜ୍ କଲା ପରେ ଦେଖାଗଲା ଯେ 300-400 ଲୋକଙ୍କର ଫଲ୍ସ ବିଲ୍ କରାଯାଉଥିଲା। ଦୁଇରେ ସବୁ ସ୍ୱଚ୍ଛ ଭାରତ ଯୋଜନାରେ ସବୁ ୱାର୍ଡ଼ରେ ମଧ୍ୟ ଗାଡ଼ି ରଖାଯାଇଛି ସମସ୍ତ ଡଷ୍ଟ ଗୁଡ଼ିକୁ ଉଠାଇବା ପାଇଁ। ଏବେ ମୁଁ ଶୁଣୁଛି ଗତକାଲି ଆହୁରି 10 ଗାଡ଼ି କିଣାଯାଇଛି ୱିଦାଉଟ୍ ଆପ୍ରୁଭାଲ୍ ଅଫ୍ ଦି କାଉନ୍ସିଲ୍। ବନ୍ଧୁମାନଙ୍କୁ ମୋର ପ୍ରଶ୍ନ, ବ୍ୟାସନଗର ପୌର ପରିଷଦର ସାଧାରଣ ଜନତା ଭୋଟ ଦେଇଥିଲେ ପ୍ରତ୍ୟକ୍ଷ ନିର୍ବାଚନରେ, ଜଣେ ଚେୟାରମ୍ୟାନ୍କୁ ପ୍ରତ୍ୟକ୍ଷ ନିର୍ବାଚନ ଦିଆଯାଇଛି, ସରକାରଙ୍କର କୋଟି କୋଟି ଟଙ୍କା ଅନୁଦାନ ଆସୁଛି, କିନ୍ତୁ ଏଠି ଅଳିଆ ଉଠାଯାଉନି, ମଲା କୁକୁର ପଡ଼ିଛି, ଓଭରବ୍ରିଜ୍ କତରେ ଯାଆନ୍ତୁ ଗନ୍ଧରେ ଯାଇପାରିବେ ନାହିଁ, ଏଠି ଷ୍ଟ୍ରିକ୍ଟ ଲାଇଟ୍ ଜଳୁନାହିଁ, ବିଭିନ୍ନ ଅଭିଯୋଗ ଦେଲେ ବି ଷ୍ଟ୍ରିକ୍ଟ ଲାଇଟ୍ର କଣ୍ଟ୍ରୋଲ ଆକା ହାତରେ ନାହିଁ କହୁଛନ୍ତି, ବ୍ୟାପକ ଟିକସରେ ମଧ୍ୟ ଜାଲିଆତି କରାଯାଉଛି। ଶେଷରେ ମ୍ୟୁନିସିପାଲିଟି କାଉନସିଲର ମାନେ କହୁଛନ୍ତି ସାମ୍ବିଧାନିକ ମାନେ ଭାବରେ କରାଯାଉନି। ପୌର ପରିଷଦ ଆକ୍ଟ କହୁଛି ୱିଦାଉଟ୍ ଆପ୍ରୁଭାଲ୍ ଅଫ୍ ଦି କାଉନସିଲ୍ ଟଙ୍କାଟିଏ ଖର୍ଚ୍ଚ କରିପାରିବେନି ପୌର ପରିଷଦ। ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଆପ୍ରୁଭାଲ୍ କରିବେ, ତନଖି କରିବେ, ଆଜ୍ ପର୍ ଦି ଡିସିସନ୍ ହାଜ୍ ବିନ୍ ଟେକନ୍ ଇନ୍ ଦି କାଉନସିଲ୍ ମିଟିଂ, ତାପରେ ଆପ୍ରୁଭାଲ୍ କରିବେ ବଜେଟ୍। କାଉନସିଲର୍ ମାନେ ଜାଣିପାରୁନାହାନ୍ତି, ଚେୟାରମ୍ୟାନ୍ କେତେବେଳେ ଅଫିସ୍ ଆସନ୍ତି ଜାଣିପାରୁନାହାନ୍ତି, ଭାଇସ୍ ଚେୟାରମ୍ୟାନ୍ ଜାଣିପାରିବେନି, ତାହେଲେ ଇଏ କ'ଣ? ଇଏ ଜନପ୍ରତିନିଧି ନା ଏଠି ଚାଲିଛି ତମର ଅଧକୁ ଆମର ଅଧେ? ଏ ପ୍ରତିକୁ ପ୍ରତ୍ୟାହାର କରିବାକୁ ପଡ଼ିବ। ବ୍ୟାସନଗର ପୌର ପରିଷଦର ଜନସାଧାରଣ ଲଜ୍ଜିତ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ କହିଦିଏ ଆଜି ପର୍ଯ୍ୟନ୍ତ ଜମିଜମା କେସ୍ ଫାଇନାଲ୍ ହୋଇପାରିଲା ନାହିଁ। ବ୍ୟାସନଗର ପୌର ପରିଷଦରେ ଦୀର୍ଘଦିନ ଧରି ଜମିର ପାଉତି କଟା ହଉଥିଲେ ବି ଆଜିକି 6 ଧରି ପାଉତି କଟା ହଉନି, 6-7 ଧରି ମ୍ୟୁଟେସନ ହେଲା, ଖଞ୍ଜଣା ଦିଆଗଲା ସେ ଜମିରେ ଏପର୍ଯ୍ୟନ୍ତ ବିବାଦୀୟ। ବ୍ୟାସନଗର ପୌର ପରିଷଦ ଅଞ୍ଚଳରେ ଯେଉଁ ଗ୍ୟାସ୍ ଲାଇନ୍ ଯାଉଛି, ଅଲ୍ ଇଣ୍ଡିଆର ଗ୍ୟାସ୍ ଲାଇନ୍ ଯାଉଛି, ଖୋଳିକି ପକେଇ ଦେଉଛନ୍ତି ଜିଓ, ତାର ଟେଲିକମ୍ ଡିପାର୍ଟମେଣ୍ଟ ଜିଓ ପ୍ରାଇଭେଟ୍ କମ୍ପାନୀ ଏୟାରଟେଲ୍ କୁହନ୍ତୁ, ଜିଓ କ'ଣ ଖୋଳି ପକେଇ ଦେଉଛନ୍ତି, ଶଙ୍ଖ ଜିଲ୍ଲା କଥା ଯିବା ଲୋକ ଗାତରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଏଇଟା କ'ଣ କାଉନସିଲର ଦାୟିତ୍ୱ ନୁହେଁ? ଆମ ରାସ୍ତାକୁ ବର୍ବାଦ କରାଯାଉଛି, PhD ଡିପାର୍ଟମେଣ୍ଟର ପାଣି ପାଇପ୍ ଭାଙ୍ଗି ଦେଉଛନ୍ତି, ହାଣି ନେଉଛନ୍ତି, ବଡ଼ ବେଶ ଏ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର। ମୁଁ ଚାହୁଁଛି କାଉନସିଲର ବନ୍ଧୁମାନଙ୍କୁ ବଧେଇ ଜଣାଉଛି, ଯାହା 3 ପରେ ଟିକେ ଏକାଠି ହେଇକି ସ୍ୱର ଉଠାଇଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି କହିଛନ୍ତି କାଉନସିଲର ଯାହା ନିଷ୍ପତ୍ତି ନ କରାଯାଏ ତାହା କରାଯାଏ, ବିନା କାଉନସିଲ ନିଷ୍ପତ୍ତିର ଅର୍ଥ ବିନିଯୋଗ କରାଯାଉଛି, ଗାଡ଼ି କିଣାଯାଉଛି। ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ସରକାର କ'ଣ ଜଣେ ପଦାଧିକାରୀ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ନୁହେଁ ମିଷ୍ଟର ମହାପାତ୍ର? ଆଜି ମୁଁ କହିବାକୁ ଚାହେଁ ବ୍ୟାସନଗର ପୌର ପରିଷଦ ଏକ ସ୍ୱୟଂ ଶାସିତ ଶାସନ, ଇଟ୍ ଇଜ୍ ଏ ଲୋକାଲ ବଡି ଗଭର୍ଣ୍ଣମେଣ୍ଟ। ଆମେ ଏଠି କୋଟି କୋଟି ଟଙ୍କା ଦେଉଛୁ ଟିକସ, ଆମରି ଟିକସରେ କାମ ହେବା କଥା, ଟିକସରେ ଦୁର୍ନୀତି କରାଯାଉଛି। ତେଣୁ ବନ୍ଧୁଗଣ, ଆଜି ମୋର ଆପଣମାନଙ୍କ ଆଗରେ ଆଜି ପ୍ରେସ୍ ଆଗରେ କହିବାର ଉଦ୍ଦେଶ୍ୟ ହେଉଛି, ପୌର ପରିଷଦର ମୁଖ୍ୟ ଯାଜପୁର ଜିଲ୍ଲାପାଳ ମହୋଦୟ ଏଥିରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ, ପୌର ପରିଷଦରେ ହେଇଥିବା ବ୍ୟାପକ ଯେଉଁ ଜାଲିଆତି ଅନିୟମିତତାକୁ ରୋକ ଦିଆଯାଉ, କିଏ କେତେ ଟଙ୍କା ଉଠାଇଛି, କେଉଁଥିରେ ଖର୍ଚ୍ଚ କରିଛି ତାହା କରାଯାଉ, ଅତୀତର ପୁନରାବୃତ୍ତି ନ ହଉ। ଆଗାମୀ ଦିନରେ ଏଠି କଠିନ ପରିଶ୍ରମ ସମୟ ଥିଲା, ସେତେବେଳେ ଟଙ୍କା ନଥିଲା, ଆମେ ଡେଭଲପମେଣ୍ଟ କରିପାରୁନଥିଲୁ, ଏବେ ତ ଅପର୍ଯ୍ୟାପ୍ତ ଟଙ୍କା ପଡ଼ିକି ରହିଛି କୋଟି କୋଟି ଟଙ୍କା ବ୍ୟାସନଗର ପୌର ପରିଷଦରେ, କ'ଣ ପାଇଁ ବିନିଯୋଗ କରାଯାଉନି, କ'ଣ ପାଇଁ କାଉନସିଲରେ ସ୍ୱତନ୍ତ୍ର ବୈଠକ ଡକାଯାଉନି?
ବିଦ୍ୟୁତ୍ ବିଭାଗ ଘନ ଘନ ଆକ୍ରମଣ କରୁଛି ମ୍ୟୁନିସିପାଲିଟି ପୌର କର୍ମଚାରୀଙ୍କ ଉପରେ। ଜମି ଜମା ଫଇସଲା ହୋଇପାରୁନି। ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀ ସେଠି ଏପର୍ଯ୍ୟନ୍ତ ତାର ସୌନ୍ଦର୍ଯ୍ୟକରଣ କରାଯାଇପାରିଲା ନାହିଁ। ମୋର ମାଫିଆ ମାନେ ଜାଲିଆତି କରି କୋଟି କୋଟି ଟଙ୍କା ହଡପ କରୁଛନ୍ତି। ଇଟ୍ ଦ ରେସ୍ପନ୍ସିବିଲ୍ ଅଫ୍ ଦି କାଉନ୍ସିଲ୍। ସ୍ୱତନ୍ତ୍ର ବୈଠକ ଡାକନ୍ତୁ, ଆଲୋଚନା କରନ୍ତୁ, ଦୁର୍ନୀତିକୁ ଜନସାଧାରଣଙ୍କ ଆଗରେ ପ୍ରକାଶ କରନ୍ତୁ ଏବଂ ଦୁର୍ନୀତି ଭିତରେ ଥିବା ସେ ପଦାଧିକାରୀ ହୁଅନ୍ତୁ, ସେ କାଉନ୍ସିଲର ହୁଅନ୍ତୁ, ସେ ପୌର ଅଧିକାରୀ ହଉ, ଆଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ବାଧ୍ୟ ହୋଇ ପୌରବାସୀ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବେ। ଆମେ ଆନ୍ଦୋଳନ ପଥ ଗ୍ରହଣ କରିବା ବାଧ୍ୟ ହେବୁ। ତେଣୁ ଆମେ ଏଇଥିପାଇଁ କହି ରଖ, ଆଜି ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଆଜି ମାନେ ଅଳିଆ ଗଦା ଗଦା ପଡ଼ିଛି, ପୌର ପରିଷଦ ରାସ୍ତା ଠିକ୍ ନାହିଁ, ପ୍ରତ୍ୟେକ ୱାର୍ଡରେ ପିଇବା ପାଣି ଠିକ୍ ସପ୍ଲାଇ ହୋଇପାରୁନାହିଁ, ବିଦ୍ୟୁତ୍ ବାଲାଙ୍କର ଆକ୍ରମଣ, ଆଜି ପୌରବାସୀ ଆତଙ୍କିତ। ଏଇ ଆତଙ୍କିତକୁ ଫଇସଲା କରିବାକୁ ହେଲେ ସ୍ୱତନ୍ତ୍ର ବୈଠକ ଡକାଯାଉ, ସ୍ୱତନ୍ତ୍ର ବୈଠକ ଜରିଆରେ ଆଲୋଚନା କରାଯାଉ, ଦୁର୍ନୀତିରେ ରୋକ ଦିଆଯାଉ ଏବଂ ଆଜ୍ ପର୍ ଦି ମ୍ୟୁନିସିପାଲିଟି ଆକ୍ଟ ଦାଟ୍ ମଷ୍ଟ ବି ଇମ୍ପ୍ଲିମେଣ୍ଟେଡ୍ ଫର୍ ଦି ପବ୍ଲିକ ଇଣ୍ଟରେଷ୍ଟ, ଅଦରୱାଇଜ୍ ଆମେ ସମସ୍ତେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, ଯାହାଫଳରେ ଏ ପୌର ପରିଷଦର ସମସ୍ତ ଜାଲିଆତି ତଥ୍ୟ ବାହାରେ ପ୍ରକାଶ ପାଇବ। ଏ ଆଶା ବିଶ୍ୱାସ। ଧନ୍ୟବାଦ। ନମସ୍କାର।